ଇତିହାସ ରଚିଲେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ଛକା ଚୌକା ବର୍ଷା କରି 25 ବଲରେ ମାରିଲେ 126 ରନ। ସୂଚନା ଅନୁସାରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଏକ ଅଭ୍ୟାସ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଚେନ୍ନାଇ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଚେନ୍ନାଇ ପ୍ରଥମେ ବ୍ୟାଟିଂ କରିବାକୁ ଆସି 6 ଓଭର ମଧ୍ୟରେ 45 ରନ୍ରେ 4ଟି ୱିକେଟ୍ ପଡ଼ିଥିଲା। ଏହାପରେ ବ୍ୟାଟିଂ କରିବାକୁ ଆସିଥିଲେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ଶୁଭ୍ରାଂଶୁ ସେନାପତି ପଡ଼ିଆର ଚତୁର୍ପାର୍ଶ୍ୱରେ ଛକା ଚୌକା ବର୍ଷା କରି ମାତ୍ର 25 ବଲ ଖେଳି 15ଟି ଛକା ଏବଂ 8ଟି ଚୌକା ସାହାଯ୍ୟରେ 126 ରନ୍ କରିଥିଲେ। ଶୁଭ୍ରାଂଶୁ ସେନାପତିଙ୍କ ଏହି ବ୍ୟାଟିଂ ଦେଖି ବଡ଼ ବଡ଼ ଖେଳାଳି କହିଛନ୍ତି, ଶୁଭ୍ରାଂଶୁ ସେନାପତିଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିବା ଦରକାର।